ସେଇ ତାକୁ ଜନ୍ମ ଦିଏନି ସତ, ହେଲେ ଅନ୍ତଚେରି କ୍ଷୀର ପିଇଛି, ତାର ସବୁ ଅଳିଅ ଛାଟ ସହିଛି, ତା ପାଇଁ କେତେ ଓଷାବ୍ରତ ପାଳିଛି, ତାର ଶୁଭମନାସି ଠାକୁରଙ୍କ ପାଖରେ ଦୀପ ଚାଳିଛି, ତାକୁ କ୍ଷଣେ ନ ଦେଖିଲେ ଅନ୍ଧୁଡ଼ି ଭଳି ହେଉଛି, ତା ଫେରିବା ବାଟକୁ ଚାତକୀ ଭଳି ଚାହି ରହୁଛି, କେମିତି ବା ନ ହେବ। ସେ ପରା ତାର ଏ କୈରବଳା ବିଶିକେଶନ ରଙ୍କୁଣି ଧନ Thank you।